ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଚରଦା ଶୈବପୀଠ କପିଳେଶ୍ୱର ମହାଦେବଙ୍କଠାରେ ଦଶମୀ ଯାତ୍ରା ବିନା ଭକ୍ତରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ପୁଣ୍ୟ କାର୍ତ୍ତିକ ମାସର ଦଶମୀ ତିଥିରେ ଏହି ଶୈବପୀଠରେ ମହାସମାରୋହରେ ଦଶମୀ ଓ ତାପର ଦିନ କଳସୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଭୋରୁ ଶ୍ରୀ କପିଳେଶ୍ୱର ମହାଦେବଙ୍କ ମନ୍ଦିର ଖୋଲିବା ସହିତ ପାରମ୍ପରିକ ରୀତିନୀତିରେ କପିଳେଶ୍ୱର ମହାଦେବ ମା ଚରଦେଙ୍କୁ ରୀତିନୀତି ଅନୁସାରେ ସକାଳ ପୂଜାର୍ଚ୍ଚନା ସହିତ ମହାଦେବଙ୍କ ମନ୍ଦିରରେ ଥିବା ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କୁ ଯଥାରୀତିରେ ପୂଜାର୍ଚ୍ଚନା କରାଯାଇଥିଲା। ଚରଦା ଶୈବପୀଠରେ ହୋଇଆସୁଥିବା ପ୍ରସିଦ୍ଧ ଦଶମୀ ଓ କଳସୀ ଯାତ୍ରା ସମଗ୍ର ପଶ୍ଚିମାଞ୍ଚଳ ସହିତ ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ଏହି ଯାତ୍ରାର ସ୍ୱତନ୍ତ୍ର ପରିଚୟ ବହନ କରିଆସିଛି। ଏଥିଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାର ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଚରଦା ଶୈବପୀଠକୁ ଆସି ଶ୍ରୀ କପିଳେଶ୍ୱର ମହାଦେବ ଓ ମା ଚରଦେଙ୍କୁ ରାଜଦଣ୍ଡାରେ ଦର୍ଶନ କରି କୃପାଲାଭ କରିବାକୁ ଛୁଟି ଆସୁଥାନ୍ତି। କିନ୍ତୁ ଚଳିତ ବର୍ଷର ଭକ୍ତଙ୍କ ଆଗମନ କମ୍ ହୋଇଥିବାରୁ ଯାତ୍ରା ଖାଁ ଖାଁ ଲାଗୁଥିବା ସେବାୟତ ଓ ଟ୍ରଷ୍ଟ ବୋର୍ଡ ପକ୍ଷରୁ ପ୍ରକାଶ କରିଛନ୍ତି। ଏହି ଯାତ୍ରା ଅବସରରେ ଶ୍ରୀ କପିଳେଶ୍ୱର ମହାଦେବ ଓ ମା ଚରଦେଇ ଗମ୍ଭୀରରୁ ବାହାରି ରାଜରାସ୍ତାରେ ଶ୍ରଦ୍ଧାଳୁ ଭକ୍ତଙ୍କୁ ଦର୍ଶନ ଦେଇଥିବା ବେଳେ ବିଭିନ୍ନ ଗ୍ରାମରୁ ମଧ୍ୟ ଦେବାଦେବୀ ମହାଦେବଙ୍କ ଦଶମୀ ଯାତ୍ରାକୁ ଆସିଛନ୍ତି। ରାଜା ରାୟଗଡ଼ ଅମଳରୁ ଆମର ଏଇ କଳସୀ ଯାତ୍ରା ହେଇ ଆସୁଛି ଏବଂ ଏଇ କଳସୀ ଯାତ୍ରା ଏ ଅଞ୍ଚଳର ତଥା ପଶ୍ଚିମାଞ୍ଚଳ ଗୋଟେ ବଡ଼ ଯାତ୍ରା। ଏଇ ଯାତ୍ରାକେ ଅନେକ ଦୂର ଦୂରାନ୍ତରୁ ଲୋକ ବାବାଙ୍କ ଦର୍ଶନ ଏବଂ କଳାସୀ ଯାତ୍ରା ଦର୍ଶନ କରିବାର ଲାଗି ଆସିଥିସନ୍। ଅନେକ ଦୋକାନ ବଜାର ବେଶୀ, ମିନା ବଜାର ବି ବେଶୀ, ଯାତ୍ରା ମଧ୍ୟ ହେସି, ନାଚ ବି ହେସି। କିନ୍ତୁ ଆଜି କରୋନା ଲାଗି COVID-19 ନିୟମ ଲାଗୁ ହେଇଥିବାର ଲାଗି ଆଜି ବିନା ଦର୍ଶକରେ ଗୋଟେ ଇତିହାସ ସୃଷ୍ଟି ହେଲା, ବିନା ଭକ୍ତରେ କଳାସୀ ଯାତ୍ରା ଦ୍ୱାରସ୍ଥ ହୋଇଥିଲୁ। ଏହି ଯାତ୍ରାକୁ କିପରି ବିନା ଭକ୍ତରେ ପାଳନ କରାଯିବ ସେହି ହିସାବରେ ଆମେ ତହସିଲଦାରଙ୍କ ସହିତ, ଆମର ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରି, ତାପରେ ଆମର ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ସହିତ ଆଲୋଚନା କରି ବିନା ଭକ୍ତରେ ଏବଂ କମ୍ ଶ୍ରଦ୍ଧାଳୁ ମାଧ୍ୟମରେ ପୂଜା କରିହେବ ସେ ଉପରେ ଆମେ ଆଜି ଉଦ୍ୟମ କରିଛୁ। ବିନିକାରୁ ଅକ୍ଷୟ କୁମାର ପୂଜାରୀଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।